ରୋଷେଇ କରୁଥିବା ସମୟରେ ନିଆଁ ଲାଗି ମହିଳା ଗୁରୁତର। ସରଡ଼ା ବ୍ଲକ ଅନ୍ତର୍ଗତ ଗାଜଲବାଡ଼ି ଗ୍ରାମରେ ସନ୍ତୋଷୀ ବେହେରା ନାମକ ଜଣେ ମହିଳା ରୋଷେଇ କରୁଥିବା ସମୟରେ ହଠାତ୍ ତାଙ୍କ ଲୁଗାରେ ନିଆଁ ଲାଗିଯାଇଥିଲା, ଫଳରେ ତାଙ୍କ ଶରୀର ପୋଡ଼ି ହୋଇଯାଇଥିଲା। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ଅଣାଯାଇ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଶରୀରର ଅର୍ଦ୍ଧେକ ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ମହିଳା ଜଣକ ଆଜି ସକାଳୁ ରୋଷେଇ କରିବା ବେଳେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।